ଗର୍ବର ସହିତ ଠିଆ ହୋଇଥିଲା ରାବଣ। ରାବଣର ହସ ହସ ମୁହଁକୁ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ ପାଞ୍ଚ ପଞ୍ଚାୟତର ଲୋକମାନେ। ବାଣ ଫୁଟିଲା, ରାବଣ ବଧର ପ୍ରସ୍ତୁତି ପର୍ବ ଆରମ୍ଭ ହେଲା। ଢୋ ଢା ଆତସବାଜିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା। ଶେଷରେ ହେଲା ରାବଣର ବଧ। କିନ୍ତୁ ରାବଣ ଜଳିବାର ଶେଷ ପର୍ଯ୍ୟନ୍ତ ତା ମୁହଁରେ ରହିଥିଲା ଏକ ଉପହାସ ଏବଂ ସେଇ ଉପହାସ କହୁଥିଲା, ତୁମେ ମୋତେ ସିନା ଜାଳିଦେଲ, ମୁଁ ତ ସୀତାଙ୍କୁ ସ୍ପର୍ଶ ମଧ୍ୟ କରିନଥିଲି। ହେଲେ ସେମାନଙ୍କୁ କେବେ ଜାଳିବ, ଯେଉଁମାନଙ୍କ ଲୋଲୁପ ଦୃଷ୍ଟିରେ ଆଜି ବି ସମାଜର ଅନେକ ସୀତା ଅସୁରକ୍ଷିତ। ଗୋବିନ୍ଦପୁରରୁ ସିଟିଜନ୍ ଜର୍ଣ୍ଣାଲିଷ୍ଟ ଦୀପୁ, ସମୟ ଲାଇଭ୍।